1,20,000 ଟଙ୍କା ଦେଇ ଦଳିତ ପରିବାରଙ୍କୁ କଲେ ଧର୍ମାନ୍ତରୀକରଣ। ଚର୍ଚ୍ଚ ଯିବା ବନ୍ଦ କରିଦେବାରୁ ତାଙ୍କୁ ମିଳିଲା ଧମକ। ମହିଳା ଜଣକ 90,000 ଟଙ୍କା ଫେରାଇ ସାରିଲେଣି, ହେଲେ ଧର୍ମାନ୍ତରୀକରଣ କରାଇଥିବା ବ୍ୟକ୍ତି ମାଗୁଛନ୍ତି 4 ଗୁଣ ଅର୍ଥ। ମଧ୍ୟପ୍ରଦେଶର ଦମୋହ ଜିଲ୍ଲାରେ ଜଣେ ଦଳିତ ପରିବାର ଅର୍ଥ ଦେଇ ଖ୍ରୀଷ୍ଟିଆନ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହାପରେ ଧର୍ମାନ୍ତରୀକରଣକାରୀମାନେ ଉକ୍ତ ପରିବାରକୁ ଧମକ ଚମକ ମଧ୍ୟ ଦେଉଛନ୍ତି। ଏହି ମାମଲାରେ ପୀଡ଼ିତ ମହିଳା ଜଣକ କହିଛନ୍ତି ଯେ ସେ ଓ ତାଙ୍କର ସ୍ୱାମୀଙ୍କୁ 1,20,000 ଟଙ୍କା ଦେଇ ଧର୍ମାନ୍ତରୀକରଣ କରାଯାଇ ସେମାନଙ୍କୁ ଖ୍ରୀଷ୍ଟିଆନ କରିଦିଆଯାଇଥିଲା, ହେଲେ ଏବେ ସେ ଓ ତାଙ୍କର ସ୍ୱାମୀ ପରେ ଚର୍ଚ୍ଚ ଯିବା ବନ୍ଦ କରିଦେବା କାରଣରୁ ଧର୍ମାନ୍ତରୀକରଣକାରୀମାନେ ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଧମକ ଚମକ ଦେଉଛନ୍ତି। ଏବେ ସେମାନେ 4 ଗୁଣ ଅର୍ଥ ଫେରାଇ ଦେବାକୁ ଦାବି କରୁଛନ୍ତି। ମଧ୍ୟପ୍ରଦେଶର ଜଣେ ସାମ୍ବାଦିକ ଉକ୍ତ ମହିଳାଙ୍କ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦଳିତ ମହିଳା ପାଦ୍ରୀ ଅଜୟ ଲାଲ ଓ ତାଙ୍କର ସହଯୋଗୀଙ୍କ ଉପରେ 1,20,000 ଟଙ୍କା ଦେଇ ତାଙ୍କୁ ଧର୍ମାନ୍ତରୀକରଣ କରିଥିବା ଓ ଏବେ ସେ ଚର୍ଚ୍ଚ ଯାଉନଥିବା କାରଣରୁ ତାଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ କରିଛନ୍ତି। ଥୋମସ କେବି ଜୁ ଫିଲିପସନ ରିନୁ ଓ ସାଜନ ଇଏ ଲୋକ ହମେ କାଫି ତାଡନା ଦେତେ ଥେ ଓ ବିଚ ବିଚ ମେ କି ଆପ ଚର୍ଚ୍ଚ ନହିଁ ଆଓଗେ ତୋ ଓର ମୂର୍ତ୍ତି ପୂଜା କରନେ ଲଗୋଗେ ତୋ କଇ ଚିଜୋ କେ ବିଷୟ ମେ ଉନ ଲୋକ ନେ ହମାରେ ଲିଏ ବହୁତ ଧମକାୟା ପହେଲେ और अभी भी जो मिले हैं तो हम आपको देख लेंगे, इतना कह के वो निकल गए हैं। उन्होंने पैसे दिए थे धर्मांतरण के लिए 1,30,000, आज वो मांग रहे हमसे 4 गुना। लेते समय नहीं बोला था कि आपको चुकाना है या कुछ लिखित नहीं था, लेकिन हमने लिखित उनसे रखा था कि आपने हमें पैसे दिए हैं तो हम लिख ले रहे हैं अपनी डायरी में। तो उनके सिग्नेचर भी है मेरे पास कि मैंने उनको 90,000 रुपए लौटा दिए हैं, कुछ बचा है वो भी मैं वापस करूंगी, ये भी मैं बोली हूँ उनसे। लेकिन वो बोला नहीं, मैं 4 गुना मैं ब्याज के आपसे ये पैसा वसूलूंगा और आपको देना पड़ेगा अगर चर्च नहीं आओगे तो। ପୀଡ଼ିତା ମହିଳା ଜଣଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଯେ ଥମାସ ସାଜନ ଓ ଅନ୍ୟ ଲୋକମାନେ ତାଙ୍କୁ ଚର୍ଚ୍ଚ ନ ଆସିବାରୁ ଓ ମୂର୍ତ୍ତି ପୂଜା କରିବାରୁ ବାରମ୍ବାର ଧମକ ଦେଉଛନ୍ତି। ସେମାନେ ଖ୍ରୀଷ୍ଟିଆନ ହେବାକୁ ଯେତିକି ଟଙ୍କା ଦେଇଥିଲେ ତା'ର 4 ଗୁଣ ପଇସା ଏବେ ଫେରାଇ ଦେବାକୁ ସେମାନେ ଦାବି କରୁଛନ୍ତି। ପୀଡ଼ିତା ଜଣଙ୍କ କହିଛନ୍ତି ଯେ ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀମାନେ ତାଙ୍କୁ ଅର୍ଥ ଦେଇଥିଲେ ସେମାନେ ସେତେବେଳେ ଏହି ଟଙ୍କା ଫେରାଇବାକୁ ପଡ଼ିବ ବୋଲି କହିନଥିଲେ। ସେ କହିଛନ୍ତି ଯେ ସେମାନେ ଦେଇଥିବା ଟଙ୍କାରୁ 90,000 ଟଙ୍କା ସେ ଫେରାଇ ସାରିଛନ୍ତି, ବଳକା ଟଙ୍କା ମଧ୍ୟ ସେ ଫେରାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ପାଦ୍ରୀ ଓ ତାର ସହଯୋଗୀମାନେ କହୁଛନ୍ତି ଯେ ଯଦି ସେ ଓ ତାଙ୍କର ସ୍ୱାମୀ ଚର୍ଚ୍ଚକୁ ନ ଯିବେ ତେବେ ସୁଧ ବାବଦରେ ତାଙ୍କୁ 4 ଗୁଣ ଅର୍ଥ ଫେରାଇବାକୁ ପଡ଼ିବ। ସେ କହିଛନ୍ତି ଯେ ସେ ଓ ତାଙ୍କର ସ୍ୱାମୀଙ୍କୁ ପାଣି ଟାଙ୍କିରେ ବୁଡ଼ାଇ ଧର୍ମାନ୍ତରୀକରଣ କରାଯାଇଥିଲା। ଗତ କିଛି ଦିନ ତଳେ ଦମୋହଠାରେ ଥିବା ଖ୍ରୀଷ୍ଟିଆନ ମିଶନାରୀ ହଷ୍ଟେଲରେ ଧର୍ମାନ୍ତରୀକରଣର ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଗତ ନଭେମ୍ବର ମାସ 13 ତାରିଖ ଦିନ ଏନ୍ସିପିଆର୍ର ଅଧ୍ୟକ୍ଷ ପ୍ରିୟଙ୍କା କାନୁନଗୋ ଥାନାରେ 10 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଇଥିଲେ। ଏହି ଅଭିଯୋଗରେ ପାଦ୍ରୀ ଅଜୟ ଲାଲର ମଧ୍ୟ ନାମ ରହିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।